ସଡ଼କ ଦୁର୍ଘଟଣା କ'ଣ? ଏହା ଅନେକ ଲୋକ ଜାଣିନାହାନ୍ତି, ଯାହାଦ୍ୱାରା ଦୁର୍ଘଟଣା ଘଟୁଛି, ଜୀବନ ଯାଉଛି। ଯେ ପର୍ଯ୍ୟନ୍ତ ଲୋକ ଅବଗତ ହୋଇଯିବେ ସଡ଼କ ଦୁର୍ଘଟଣା ବିଷୟରେ କି ସଡ଼କ ସୁରକ୍ଷାର ଅର୍ଥ ରାସ୍ତା ସଫା କରିବା କି ଫାଟ ହେଉଥିଲେ ତାକୁ ଆଉ ଥରେ ତିଆରି କରିବା ନୁହେଁ, ବରଂ ସଡ଼କ ସୁରକ୍ଷାର ଅର୍ଥ ହେଉଛି ଜୀବନର ପୁନର୍ଜନ୍ମ। ବର୍ଣ୍ଣନା। ବିଧିର ବିଧାନ ଥିଲା କି ଜଣେ ଲୋକ ଜନ୍ମଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଜୀବନ ଆୟୁଥିଲା, ଯାହାଦ୍ୱାରା ସେମାନେ ତାଙ୍କ ଜୀବନରେ ଅନେକ ସୁଖ ଦୁଃଖ, ନାତି ନାତୁଣୀଙ୍କ ଏମିତିକି ତାଙ୍କ ବିବାହ ମଧ୍ୟ ଦେଖି ମରଣକୁ ଆପଣା କରୁଥିଲେ। କିନ୍ତୁ ଏହି ସମୟରେ ବିଧିର ବିଧାନ ଏବେ ନାହିଁ କହିଲେ ଚଳେ, କାରଣ ମଣିଷର ଜୀବନ ଆୟୁ ସୀମିତ ନାହିଁ। ସମୟ ଯେମିତି ଘଡ଼ି ଘଡ଼ି ଯାଉଛି, ମରଣ ମଧ୍ୟ ଘଡ଼ି ଘଡ଼ି ଚାଲୁଛି। ଏହାର ଅନେକ କାରଣ ରହିଅଛି, ସେ ମଧ୍ୟରୁ ସଡ଼କ ସୁରକ୍ଷା ଅନ୍ୟତମ। ମରଣର ଯମ ସଡ଼କ। ମରଣର ଯମ ସଡ଼କ କାରଣ ଏହି ଆଧୁନିକ ଦୁନିଆରେ ଜଣେ ଛୁଆ ଜନ୍ମ ନେଲେ ସମସ୍ତେ ଖୁସିରେ ନାଚି ଉଠନ୍ତି। ସେ ପ୍ରକୃତି ଅନୁସାରେ ବିଧିର ନିୟମ ଅନୁସାରେ ଜନ୍ମ ତ ନେଉଛି, କିନ୍ତୁ ବିଧିର ନିୟମ ଅନୁସାରେ ତା'ର ମରଣ ନାହିଁ। ସେ ମରୁଛି ତ ଏମିତି, ଯାହାର ମରଣ ଭୁଲି ପାରୁନାହାନ୍ତି। ଏହାର କାରଣ ସଡ଼କ। ସେଥିପାଇଁ ମରଣର ଯମ ସଡ଼କ। ଏହି ଆଧୁନିକ ଦୁନିଆରେ ସଡ଼କ ଦୁର୍ଘଟଣାରେ ହିଁ 90% ଲୋକ ମରଣ ମୁଖକୁ ଯାଉଛନ୍ତି ଏବଂ 10% ଲୋକ ପ୍ରକୃତିର ନିୟମ ଅନୁସାରେ ମରଣକୁ ଆପଣା କରୁଛନ୍ତି। ସଡ଼କ ଦୁର୍ଘଟଣାର କାରଣ। ସଡ଼କ ଦୁର୍ଘଟଣାର କାରଣ କ'ଣ, ଏଥିରେ କିଏ ଦାୟୀ, ଏହା ପ୍ରଶ୍ନ ଉଠାଏ। ମୁଁ ଏକମତ କି ସଡ଼କ ଦୁର୍ଘଟଣାର କାରଣ ମନୁଷ୍ୟ। ଯେଉଁ ମନୁଷ୍ୟ ପ୍ରକୃତିର ସର୍ବଶ୍ରେଷ୍ଠ ଜୀବ, ଯିଏକି କିଛି କାମ କଲେ ଭାବିଚିନ୍ତି କାମ କରେ, ଆଜି ସେ ସଡ଼କ ଦୁର୍ଘଟଣାର କାରଣ ସାଜିଛି। ଏମିତିକି କହିବାର ଅର୍ଥ ହେଲା ସଡ଼କର ନୀତି ନିୟମ। କାରଣ ଆମକୁ ଦୁର୍ଘଟଣାରୁ ବଞ୍ଚିବାକୁ ହେଲେ ସଡ଼କର ନିୟମ ମାନିବାକୁ ପଡ଼ିବ। ଯେ ସଡ଼କ ତିଆରି କରିଛି, ଯେ ସଡ଼କ ନିୟମ ବାହାର କରିଛି, ଆଜି ସେ ତାକୁ ନ ମାନି ମରଣକୁ ଆପଣା କରୁଅଛି। ସଡ଼କ ଦୁର୍ଘଟଣାର ନିୟମ। ସଡ଼କ ଦୁର୍ଘଟଣାରୁ ରୋକିବାକୁ ହେଲେ କେତେକ ନିୟମ ମାନିବାକୁ ହୁଏ। ଯେମିତିକି ସଡ଼କରେ ଚାଲିଲା ବେଳେ ବାମପଟୁ ଯିବା, ସଡ଼କରେ ଯାତ୍ରା କରିବା ସମୟରେ ସଡ଼କର ଟ୍ରାଫିକ୍ ମାନିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଯାନବାହନକୁ ଅତି ଦ୍ରୁତଗାମୀରେ ନ ନେବା, ସଡ଼କରେ ଯାତ୍ରା କରିବା ଆଗରୁ ଗାଡ଼ିର ଯାଞ୍ଚ କରିବା। ଏହିପରି ଅନେକ ନିୟମ ଗୁଡ଼ାକ ରହିଛି, ଯାହାକୁ ମାନି ଚାଲିଲେ ଦୁର୍ଘଟଣାକୁ କମ୍ କରାଯାଇପାରିବ। ସଡ଼କ ଦୁର୍ଘଟଣାର ସଚେତନ। ସଡ଼କ ଦୁର୍ଘଟଣାର ସଚେତନ ନିୟମ କେବଳ ଡ୍ରାଇଭର ଜାଣନ୍ତୁ ଏହା ନୁହେଁ, ଏହା ସମସ୍ତେ ଜାଣିବା ଦରକାର। ସେଥିପାଇଁ ଅନେକ ସମୟରୁ ବିଦ୍ୟାଳୟରେ ଏହାର ସଚେତନ କରାଯାଉଅଛି। ଅନେକ ଲୋକକୁ ଆମ୍ଭେ ସଚେତନ କରାଇବା ଦରକାର। ନିଜ ଘରରେ ରହୁଥିବା ଛୋଟମାନଙ୍କୁ ଗାଡ଼ି ଦେବାକୁ ମନା କରିବା, ବଡ଼ମାନଙ୍କୁ ଗାଡ଼ିରେ ଯିବା ପୂର୍ବରୁ ହେଲମେଟ୍ ଲଗାଇ ଯିବାକୁ କହିବା। ଉପସଂହାର। ଯେ ପର୍ଯ୍ୟନ୍ତ ଆମେ ସଡ଼କ ନିୟମ ନ ମାନିବା, ସେ ପର୍ଯ୍ୟନ୍ତ ସେ ଆମର ଜୀବନ ନେଉଥିବ। ସଡ଼କ ଆମ୍ଭେ ତିଆରି କରିଛୁ, ଆମ୍ଭେ ନିୟମ ବାହାର କରିଛୁ, ତାହେଲେ ତାକୁ ମାନିବା ଆମ୍ଭର ଦାୟିତ୍ୱ। ସେଥିପାଇଁ ଅନେକ ଗାଡ଼ିରେ ଲେଖାଥାଏ, ସଡ଼କ ସୁରକ୍ଷା ଜୀବନ ରକ୍ଷା।